अरे कौन अरे कौन ହସଗୋଦାମ ଆମ ହସଗୋଦାମ ହସଗୋଦାମ ଆମ ହସଗୋଦାମ। ଦିନକର କଥା। ସେହି ଦିନ ଥିଲା ମକର ସଂକ୍ରାନ୍ତି। ଜଙ୍ଗଲର ସବୁ ପକ୍ଷୀମାନେ ଧୁମଧାମରେ ମକର ପାଳନ କରୁଥିଲେ ଓ ଅନ୍ୟପଟେ ଚିଙ୍କି ଚଢ଼େଇ ତା ପୁଅ ଚିକୁ ସହିତ ତା ଘରେ ରହୁଥିଲା। ତେବେ ଚିକୁ ଚଢ଼େଇ ମାଆକୁ କହିଲା, ମା ଚାଲ ଆମେ ବି ଗୁଡ଼ି ଉଡ଼େଇବା। ଜଙ୍ଗଲର ସବୁ ଚଢ଼େଇମାନେ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରୁଛନ୍ତି। ମା ଆମେ ବି ଯିବା, ଚାଲ ପଡ଼ିଆରେ ଗୁଡ଼ି ଉଡ଼େଇବା। ଚିଙ୍କି ଚଢ଼େଇ କହିଲା, ହଁ ପୁଅ ଆମେ ବି ଯିବା, କିନ୍ତୁ ତୁ ବଡ଼ ଗୁଡ଼ି ଉଡ଼େଇବୁ ନାହିଁ, କାହିଁକି ନା ବଡ଼ ଗୁଡ଼ି ବହୁତ ଉପରକୁ ଉଡ଼ିଯାଏ। ଯଦି ତୁ ସେଇ ଗୁଡ଼ି ସହିତ ଉପରକୁ ଚାଲିଯିବୁ, ସେଥିପାଇଁ ତୁ ଛୋଟ ଗୁଡ଼ି ଉଡ଼େଇବୁ। ଚିକୁ ବୁଝିଗଲା ଆଉ କହିଲା, ହଉ ମା ମୁଁ ସେମିତି କରିବି। ଏବେ ଚାଲ ମକର ସଂକ୍ରାନ୍ତି ପାଳନ ସରିଯିବ। ଚିଙ୍କି ଚଢ଼େଇ ଓ ଚିକୁ ଚଢ଼େଇ ସାଙ୍ଗ ହୋଇ ଜଙ୍ଗଲ ପଡ଼ିଆକୁ ଗଲେ। ଯାଇକି ଦେଖିଲେ ସବୁ ପକ୍ଷୀ ମିଶି ଗୁଡ଼ି ଉଡ଼ଉଛନ୍ତି। ଚିକୁ ଚଢ଼େଇ ବହୁତ ଖୁସି ହୋଇଗଲା ଆଉ ତା ମାଆକୁ କହିଲା, ମା ଦେଖ ସେଠି କେତେ ଗୁଡ଼ି ବିକ୍ରି ହଉଛି, ଚାଲ ଆମେ ଗୁଡ଼ି କିଣିବା। ଚିଙ୍କି ଚଢ଼େଇ କହିଲା, ହଉ ପୁଅ ଚାଲ। କାଉ ଗୁଡ଼ି ବିକୁଥିବା ସ୍ଥାନକୁ ଦୁହେଁ ଗଲେ ଆଉ କାଉ ସେମାନଙ୍କୁ ଦେଖି କହେ, ଆରେ ଭଉଣୀ ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଗୁଡ଼ି ଅଛି, ତୁମକୁ କୋଉଟା ଭଲ ଲାଗୁଛି ନିଅ, ମୋ ପାଖରେ ବଡ଼ରୁ ଛୋଟ ଗୁଡ଼ି ଅଛି। ସେତେବେଳକୁ ଚିକୁ କହିବାକୁ ଲାଗେ, ମା ମୋତେ ବଡ଼ ଗୁଡ଼ି ଦରକାର। ଚିଙ୍କି ଚଢ଼େଇ କହିଲା, ପୁଅ ମୁଁ ତତେ ମନା କରିଥିଲି ନା ବଡ଼ ଗୁଡ଼ି ଉଡ଼େଇବା ପାଇଁ, ଆମେ ଛୋଟ ଗୁଡ଼ି ଉଡ଼େଇବା। କିନ୍ତୁ ଚିକୁ ଚଢ଼େଇ ଜିଦ୍ କରିବାକୁ ଲାଗିଲା, ମା ଦେଖ ନା ସବୁ ଚଢ଼େଇ ମାନେ ଧାରୁଆ ସୂତାର ବଡ଼ ଗୁଡ଼ି ଉଡ଼ଉଛନ୍ତି, ମୋତେ ବି ବଡ଼ ଗୁଡ଼ି ଦରକାର, ମୋତେ ବି ବଡ଼ ଗୁଡ଼ି ଦରକାର। ଚିକୁ ଚଢ଼େଇର ଜିଦ୍ କରିବା ଦେଖି ଚିଙ୍କି ଚଢ଼େଇ ବଡ଼ ଗୁଡ଼ି କିଣି ଚିକୁକୁ ଦେଲା। ଆଉ ଚିକୁ ବଡ଼ ଗୁଡ଼ିକୁ ଉଡ଼େଇବାକୁ ଲାଗିଲା। ଆଉ ଚିକୁର ଗୁଡ଼ି ବି ଆକାଶର ବହୁତ ଦୂରକୁ ଉଡ଼ିବାରେ ଲାଗିଲା। ଏହା ଦେଖି ଚିଙ୍କି ଚଢ଼େଇ ଚିକୁକୁ କହିଲା, ଆରେ ପୁଅ ଏତେ ଉପରକୁ ଉଡ଼ାନି, ଧାରୁଆ ସୂତାରେ ତୋ ହାତ କଟିଯିବ। ଆଉ ଚିକୁ ଚଢ଼େଇ କୁହେ, ଆରେ ମା ତୁମେ ଚିନ୍ତା କରନି, ଏବେ ଦେଖ ମୁଁ କେମିତି ପକ୍ଷୀମାନଙ୍କର ଗୁଡ଼ିକୁ କାଟୁଛି। ଏହି କଥା ଟୁନୁ କାଉ ଶୁଣୁଥିଲା। ସେ କହିବାକୁ ଲାଗିଲା, ହ ଦେଖରେ ଦେଖ, ଏତେ ଛୋଟ ଚଢ଼େଇ ହୋଇ ବଡ଼ ଗୁଡ଼ି ଉପରକୁ ଛାଡୁଛି। ଆରେ ଚିଙ୍କି ଭଉଣୀ, ତୁମ ପୁଅକୁ ତୁମ ପାଖରେ ରଖିଥିବ, ଯଦି ଗୁଡ଼ି ସହିତ ଉଡ଼ିଗଲା ତ ବହୁତ ଅସୁବିଧା ହୋଇଯିବ। ଚିଙ୍କି ଚଢ଼େଇ କହିଲା, ଟୁନା ଭାଇ ତୁମେ ତୁମ ଗୁଡ଼ିକୁ ଦେଖ, ମୋ ପୁଅ ଗୁଡ଼ି ଉଡ଼େଇବା ଠିକ୍ ଜାଣିଛି। ଆଉ କହିଲା, ଆଚ୍ଛା ତୁମ ପୁଅ ଉପରେ ଏତେ ଭରସା, ଚାଲ ଗୋଟେ ପ୍ରତିଯୋଗିତା ହେଇଯାଉ, ଯାହାର ଗୁଡ଼ି ପ୍ରଥମେ ଛିଣ୍ଡିବ ସେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖାଇବାକୁ ଦବ। ଏହି କଥା ଶୁଣି ଚିଙ୍କି ଚଢ଼େଇ ମାନିଗଲା, ଯେ ହାରିବ ସେ ସମସ୍ତଙ୍କୁ ଖାଇବାକୁ ଦବ। ଚିକୁ ଶୁଣି ତା ମାଆକୁ କୁହେ, ମା ତୁମେ ଏ କ'ଣ କହୁଛ, ପ୍ରତିଯୋଗିତା ପାଇଁ କାହିଁକି ରାଜି ହେଲ? ମୋତେ ତ ଗୁଡ଼ି ଉଡ଼େଇବା ଭଲରେ ଜଣା ନାହିଁ। କିଛି ସମୟ ମଧ୍ୟରେ ଟୁନୁ କାଉ ଓ ଚିକୁ ଚଢ଼େଇଙ୍କ ଗୁଡ଼ି ଉଡ଼େଇବା ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଦୁଇ ଜଣଙ୍କ ଗୁଡ଼ି ବହୁତ ଉପରକୁ ଗଲା। ଆଉ କାଉ କହିବାକୁ ଲାଗିଲା, ହ କ'ଣ ହେଲା, ଏବେ ଡରିଗଲ? ପ୍ରତିଯୋଗିତାରେ ହାରିଯିବ ଭାବୁଛ ନା? ଆଉ ସେପଟେ ଚିଙ୍କି ଚଢ଼େଇ କହୁଥାଏ, ଆମେ ହିଁ ଜିତିବୁ, ଆମେ କାହିଁକି ଡରିବୁ? କାଉ ଭାଇ ନିଜେ ନିଜ ଗୁଳିକୁ ସମ୍ଭାଳ। ଏମିତି ପ୍ରତିଯୋଗିତା ମଧ୍ୟରେ କାଉର ସୂତା ସରିଗଲା। ଟୁନା କାଉ ନିଜେ ହାରିବା ଭୟରେ ଟୁନୁ କାଉକୁ ତା ପୁଅକୁ କହିଲା, ପୁଅ ତୁ ଲୁଚିକି ଚିକୁ ଚଢ଼େଇର ସୂତାକୁ କାଟିଦେ। ଆଉ ଟୁନୁ ଚଢ଼େଇର ପୁଅ ସେଇଆ କଲା। କିନ୍ତୁ ଗୋଟିଏ ପେଚା ସବୁ ଦେଖୁଥିଲା।
ଯେତେବେଳେ ପ୍ରତିଯୋଗିତା ଶେଷ ହେଲା କାଉ କହିଲା ମୁଁ ଜିତିଲି। ଆଉ ସେତିକି ବେଳେ ପେଚା କହିବାକୁ ଲାଗିଲା ଆରେ କାଉ ଭାଇ ମକର ସଂକ୍ରାନ୍ତି ପରା, ଆଜି ଏତେ ମିଛ କ'ଣ କହୁଛ? କାଉ ନିଜ ଭୁଲ ବୁଝିପାରିଲା ଆଉ ଭୁଲ ମାଗିଲା। ସବୁ ଚଢ଼େଇ ମିଶି ମକର ପାଳନ କଲେ ଆଉ ସମସ୍ତେ ମିଶି କହିଲେ ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି।